ଭୟଙ୍କର ଦୁର୍ଘଟଣା, ଭୟଙ୍କର ଦୃଶ୍ୟ। ଚଳିଗଲା ବିମାନ, ଚାଲିଗଲା 72 ଜୀବନ। ଫଳରେ ଭୟଙ୍କର ବିମାନ ଦୁର୍ଘଟଣା, ମାତ୍ର 10 ସେକେଣ୍ଡରେ ଚାଲିଗଲା 72 ଜୀବନ। ନେପାଳରେ ହୋଇଥିବା ବିମାନ ଦୁର୍ଘଟଣା ଭାରତ ପାଇଁ ଦୁଃଖର ଖବର। ବିମାନ ଦୁର୍ଘଟଣାରେ 5 ଜଣ ଭାରତୀୟ ମୃତ। ପୋଖରା ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ଅଘଟଣ ଏବଂ ଦୁର୍ଘଟଣାର ଯାଞ୍ଚ କରିବ 5 ଜଣିଆ କମିଟି। ଅବତରଣର 10 ସେକେଣ୍ଡ ପୂର୍ବରୁ ପ୍ଲେନ୍ ହୋଇଥିଲା କ୍ରାସ। ନେପାଳରେ ଜଳିଗଲା ATR-72 ଏୟାରକ୍ରାଫ୍ଟ। 4 ଜଣ କ୍ରୁ ମେମ୍ବରଙ୍କ ସମେତ 72 ଜଣଙ୍କର ମୃତ୍ୟୁ। ଅବତରଣ ବେଳେ ବାଟ ଓଗଳିଲା ମୃତ। ନେପାଳରେ ପ୍ଲେନ୍ ଟ୍ରାଜେଡ଼ି। ରବିବାର ସକାଳ ପ୍ରାୟ 10:33 ସମୟ କାଠମାଣ୍ଡୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ କରିଥିଲା ATR-72 ଏୟାରକ୍ରାଫ୍ଟ। ପୋଖରା ଏୟାରପୋର୍ଟରେ ଲ୍ୟାଣ୍ଡିଂ ହେବାକୁ ଥିବା 10 ସେକେଣ୍ଡ ପୂର୍ବରୁ ଘଟିଲା ଭୟଙ୍କର ଦୁର୍ଘଟଣା। ଏକ ପାହାଡ଼ରେ ପିଟି ହୋଇ କ୍ରାସ୍ କରିଗଲା ATR-72 ଏୟାରକ୍ରାଫ୍ଟ। ବିମାନଟି ପୁରୁଣା ଡୋମେଷ୍ଟିକ୍ ଏୟାରପୋର୍ଟ ଏବଂ ପୋଖରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟରେ ପ୍ରବାହିତ ସେଟି ନଦୀ କୂଳରେ ଅବସ୍ଥିତ ଏକ ଜଙ୍ଗଲ ଜମିରେ ଖସି ପଡ଼ିଥିଲା। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚିପାରିବ।